ଠିଆ ହବ ଖୋଲିବନି ଗାଧୋଇବା ଜମିବ ଭାଇ ଜମିବ ଯାହା ବି ସେମିତି ସାଙ୍ଗମାନେ ଦେଖ ମୁଁ ଯାଉନ ଗାଧୋଇ ଦେମି ସେ ଗାଧୋଇବନି ହେଲା ଗାଧୋଇ ଦେମି ସେ ଗାଧୋଇବନି ନିଜେ ନିଜେ ଗାଧୋଇ ଏଇଆ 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 ସକାଳେ ସକାଳେ ଆମେ ଗାଧୋଇ ମାନେ ସିଏ ଗାଧୋଇ ଗାଧୋଇଟା ଗାଧୋଇ ଗାଧା ଗାଧଉନି ଏଇଠି ଗାଧା ଗାଧା ସେ ପାଣି ଢାଳିଦେଲେ ହଉଛି ଯୋଉଭଳିଆ ମତେ ବୁଡଉଛି କହୁଛି ନା ତୁ ଢାଳିଦେନା ଦେଖିବୁ ଖାଲି ମୁଁ ଢାଳିଦେଲି ମୁଣ୍ଡ ଥଣ୍ଡା ହେଉଛି ଭାରି ଗରମ ହେଇଯାଉଛି ତ ମୁଣ୍ଡରେ ଭାରି ଗରମ ହାରି ଚାଲ ରେ ହାତ ମାରିବି ଦେଖିବ ସାଙ୍ଗମାନେ ହାତ ମୁଁ ହାତ ମାରି ପୁଣି ସେ ଦେଖୁ ହଉଛନୁ ଯାହା କରୁଛ କ୍ରିୟା କର ମୋର କିଛି ଭାଇ ଅନ୍ଧିଆଟା ହେଲା ସେଟା ଥଣ୍ଡା ଭଳିଆ ହଉଛି ପୁଣି ଯା କିଣିଛ ଦାଦା ଆସୁନୁ ଭାଇ ତୋ ପାଇଁ ଅପେକ୍ଷା କରୁଛି ହାତ ସାବୁନ ମାରିବ ଏଇ ସାବୁନ